ଗ୍ରାମାଞ୍ଚଳର ଲୋକମାନଙ୍କର ଜୀବନ ଜୀବିକା ପ୍ରାକୃତିକ ସମ୍ପଦର ଉପରେ ନିର୍ଭର କରିଥାନ୍ତି। ପ୍ରାଥମିକ ସଂଗ୍ରହକାରୀମାନେ ଜଙ୍ଗଲରୁ ମିଳୁଥିବା ଜଙ୍ଗଲଜାତ ଦ୍ରବ୍ୟଗୁଡ଼ିକ ତାଙ୍କର ଉଚିତ ମୂଲ୍ୟ ସମ୍ପର୍କରେ ସଚେତନ ନଥିବାରୁ ପ୍ରକୃତ ମୂଲ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି। ଆସନ୍ତୁ ଏଭଳି ଘଟଣା ଦେଖିବାକୁ ପାଇବା ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକରେ ଥିବା କୁଦଗୁଡ଼ା ଗାଁରେ। ଗାଁରେ ଶ୍ରୀମତୀ ଉମା ସିଂଙ୍କ ସହିତ ଗ୍ରାମବାସୀ ମହୁଲ ଗୋଟାଇବା ଠାରୁ ଆରମ୍ଭ କରି ଶୁଖାଇବା ପର୍ଯ୍ୟନ୍ତ ଯେଉଁ ପରିଶ୍ରମ କରି ଚାଲିଛନ୍ତି ସେହି ପରିଶ୍ରମର ପ୍ରକୃତ ମୂଲ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି। ଆପଣ ମହୁଲ ଗୋଟେଇବାଟା କେତେ ବର୍ଷ ହେଲା ନା ଆପଣଙ୍କର ମହୁଲ? ଏ ପଚାଶ ବର୍ଷ ହେଇଗଲାନ ବାବୁ, ଯେମିତି ଆସିଲି ଏମିତି ମୁଣ୍ଡଉଛୁ। ଆପଣ ଏଇ ଯେନ୍ ଗୋଟେ କେଜି ଶୁଖିଲା ମହୁଲ ପାଇବାର ହେଲେ ଆପଣ କେତେ କେତେ ମହୁଲ କଞ୍ଚା ମହୁଲ ଗୋଟେଇଥାନ୍ତି? ଗୋଟେ ବାଟଡ଼ି ନାଇଁ ହେଲେ ନାଇଁ ହୁଏ ବାବୁ, ଏରା ଏରା ତ ଉଦାରା କି ନାଇଁ, ଏରା ଶୁଖିଗଲେ ଏଠି ଟିକେଟ ହେଇଯାଉଛି। ଗୋଟେ କେଜି ମହୁଲ ପାଇବାର ହେଲେ କେତେ ସମୟ ଦେଉଛନ୍ତି ସେଠି? ଫିର୍ ବି ଦେଖୁନ୍, ସକାଳୁ ଆସିଲୁ 12 ବଜେ ତକ ମହୁଲ ଗୁଟେଇଲୁ। ମହୁଲ ଗୁଟେଇବାର ସକାଳୁ ଯଦି ଧର ଜଣେ ଲୋକ ଟୁପେ ମହୁଲ ଗୁଟେଇଲା, ମିନିମମ୍ 3 କେଜି ମହୁଲ ହେବା। 3 କେଜି ମହୁଲ ହେଉଛି, 3 କେଜି ଧର ଟୁପେ ମହୁଲକେ ଶୁଖେଇବ ବୋଇଲେ ତାକେ 3 କେଜି ମହୁଲ ହେଲା। 3 କେଜି ମହୁଲକେ 10 ଟଙ୍କା 30 ଟଙ୍କା ହେଉଛି। 1996 କେନ୍ଦ୍ର ସରକାର ପେଶା ପଞ୍ଚାୟତ ଏକ୍ସଟେନସନ୍ ସ୍କିଲ୍ ଆକ୍ଟ ଅନୁସାରେ ପ୍ରଚଳନ କରିଥିଲେ। ତା ସହିତ ଓଡ଼ିଶା ସରକାର ମଧ୍ୟ ଏହି ଆଇନକୁ ତର୍ଜମା କରି 1997 ଡିସେମ୍ବର 22 ଦିନ ଏହି ଆଇନକୁ କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ଦ୍ୱନ୍ଦ୍ୱରେ ରହିଛି। ଆପଣଙ୍କର ମହୁଲଟା କେନ୍ଦୁ ବିକ୍ରି ଆପଣଙ୍କର ଘରୁ ଆସିକି ନିଆଯାଏ କି କେନ୍ଦି ବିକ୍ରି କରସନ୍? ଆଗ ବଜାର କେ ରହୁଥିନୁ, ଏଥର ଯେ ଘର ମାନଙ୍କରୁ ଆସିକରି କୁଚିନି ମାନେ କେନ୍ କୁଚିନି ମାନେ ଆସୁଛନ୍, ହେ ଭାଟି ବାଲା ଆସେ ଆଉ ସେମାନେ କ'ଣ ସେଟା ନେଇକିରି କାଣା କରସନ୍? ମଦ ଗାଣନ୍। ସେଟା କେତେ ବିକ୍ରି କରସନ୍ ସେମାନେ? ଗୋଟେ ବୋତଲକେ ବାବୁ ଜାଣନ୍ ନାଇଁ, ପ୍ରକୃତରେ ଏଇଟାର ଦାମଟା 8 ଟଙ୍କାରେ ଆପଣଙ୍କୁ କ'ଣ ପୋଷଉଛି? କିଛି ନାହିଁ, ପରିଶ୍ରମ ଦେଖିଲା ବେଳେ କିଛି ନାହିଁ। କେତେ ହେବା କଥା ପ୍ରକୃତରେ? କେତେ 20-25 ନା ହେଲେ ଆଉ ପୋଷେଇବ ବା, ସବୁଟା ତ ରେଟ୍ ହେଉଛି ଦେଖୁଛୁ। ଏ ଭିଡ଼ିଓ କରି ରାଜ୍ୟ ସରକାରଙ୍କୁ ଦେଖାଇବା ପାଇଁ ଚାହେଁ ଦେବଗଡ଼ ଜିଲ୍ଲା ବନ ଅଧିକାରୀ ଶ୍ରୀଯୁକ୍ତ ବୈକୁଣ୍ଠ ବିହାରୀ ମିଶ୍ର। ତାଙ୍କ କାର୍ଯ୍ୟାଳୟ ଫୋନ୍ ନମ୍ବର 06641226444 କଲ୍ କରି କିପରି ସମସ୍ତ ମହୁଲ ଫୁଲ ଗୋଟାଉଥିବା ସଂଗ୍ରହକାରୀମାନେ ତାଙ୍କର ଉଚିତ ମୂଲ୍ୟ ପାଇପାରିବେ ଏବଂ ଦଲାଲି କରୁଥିବା ମହୁଲ ବେପାରୀମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ସେଥିପାଇଁ ଚାପ ସୃଷ୍ଟି କରିବା ପାଇଁ ଫୋନ୍ କରନ୍ତୁ। ମୁଁ ଦାଶରଥି ବେହେରା କଦଗୁଡ଼ା ଗାଁରୁ ଦେବଗଡ଼ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।